କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେଥିରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା, ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି। ଗତ 27 ତାରିଖରେ ନୀତି ଆୟୋଗର ବୈଠକ ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ। ଅଧିକାଂଶ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସେଠି ସମ୍ମିଳିତ ହୋଇଥିଲେ ଏବଂ ସମସ୍ତଙ୍କୁ କହିବାର ସୁଯୋଗ ଦିଆହେଇଥିଲା ନିଜ ରାଜ୍ୟର ବକ୍ତବ୍ୟ ରଖିବା ପାଇଁ। ଓଡ଼ିଶାର ନୂଆ ସରକାର ଆମ ଯେଉଁ ଆସିଛନ୍ତି, ଆମ ସରକାର ଓଡ଼ିଶାର ବିକାଶ ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ଆସନ୍ତା 2036 ମସିହାରେ ଶତବର୍ଷ ପାଳନ କରିବା ପାଇଁ ଯାଉଛି, ଆଉ ସେଥିପାଇଁ ଆସନ୍ତା 12 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମକୁ ଏ 12 ବର୍ଷ ଭିତରେ ପ୍ରଥମ 5 ବର୍ଷର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି 4.5 କୋଟି ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ସେଥିପାଇଁ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନୂଆ ଓଡ଼ିଶା ଗଠନ କରିବାର ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପୂର୍ବୋଦୟ କଥା ରଖିଛନ୍ତି, ପୂର୍ବୋଦୟର ବିକାଶ, ଅର୍ଥାତ୍ ସେଥିରେ ପୂର୍ବୋଦୟରେ ଓଡ଼ିଶା ପ୍ରଥମ ଆସୁଛି ଏବଂ ଯେଉଁ ଇଞ୍ଜିନ୍ର ବଗିମାନଙ୍କର କଥା କହିଛନ୍ତି ସେଥିରେ ପ୍ରଥମ ବଗି ଓଡ଼ିଶା ହେବ ବୋଲି। କାରଣ ଓଡ଼ିଶାକୁ ଯେଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ବିଶେଷ କରିକି ଓଡ଼ିଶା କେମିତି ଆଗାମୀ ଦିନରେ 480 କିଲୋମିଟର ବେଳାଭୂମି, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ହବ୍ କେମିତି ହେବ, IT ସେକ୍ଟରରେ କେମିତି ଆଗକୁ ଯିବ ଏବଂ ତାହା ସହିତ ମଧ୍ୟ ଓଡ଼ିଶାର ସାମଗ୍ରିକ ବିକାଶ କେମିତି ବଢ଼ିପାରିବ, ଡବଲ ଇଞ୍ଜିନ୍ର ସରକାରରେ ସେ ଆମକୁ ଯେଭଳି ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ଆପଣମାନଙ୍କର ଆଦିବାସୀମାନଙ୍କର ବିକାଶ, ଟୁରିଜିମ୍ କ୍ଷେତ୍ରରେ କିଭଳି ଅଧିକ ବିକାଶ ହୋଇପାରିବ, ଇକୋନୋମିକ୍ ଜୋନ୍ କିଭଳି ଭାବରେ କରିଡର କରାଯାଇକି ତାହାର ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇ ସେଥିରେ ଆପଣଙ୍କର ବାଣିଜ୍ୟକୁ ବହୁତ ଆଗକୁ ନିଆଯାଇପାରିବ, ଏ ସମସ୍ତ କଥାକୁ ମୁଁ ନୀତି ଆୟୋଗରେ ପ୍ରସ୍ତାବ ସବୁ ଦେଇଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତ କଥାକୁ ଗ୍ରହଣ କରିଛନ୍ତି, ବିଚାର କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା 2036 ମସିହା ବେଳକୁ ଆମ ରାଜ୍ୟ ଯେଉଁ ନୂଆ ଓଡ଼ିଶା କଥା ଆମେ କହୁଛୁ ଏବଂ ସେଥିପାଇଁ ଏ 5 ବର୍ଷ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ବିକାଶର ଧାରା ବହିବ, ଏ ପ୍ରକାରର ଆମକୁ ସଂକେତ ବି ସେ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରୁଛି ଆଗାମୀ ଦିନମାନଙ୍କରେ ଓଡ଼ିଶା ଏକ ଫୋକସ୍ ହିସାବରେ କେନ୍ଦ୍ରବିନ୍ଦୁ ହୋଇକି ରହିବ। ଏବଂ ଗତକାଲି ମଧ୍ୟ ଓଡ଼ିଶା କ୍ୟାଡରର କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଉଚ୍ଚ ପଦସ୍ଥ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ବିଭିନ୍ନ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଓଡ଼ିଶା ଭବନରେ ତାଙ୍କର ଏକ ସୌଜନ୍ୟମୂଳକ ବୈଠକ ଡକାଇଥିଲି। ପ୍ରାୟତଃ ସମସ୍ତ ଓଡ଼ିଶା କ୍ୟାଡରର ଅଧିକାରୀମାନେ ଏବଂ ଅନ୍ୟ ପ୍ରଦେଶର ମଧ୍ୟ ଯେଉଁମାନେ ଓଡ଼ିଆ ଅଧିକାରୀ ଯେଉଁମାନେ କାମ କରୁଛନ୍ତି କେନ୍ଦ୍ର ସରକାରରେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ମୁଁ ଯେମିତି ଟିମ୍ ଇଣ୍ଡିଆ ହିସାବରେ କାମ କରିବା ପାଇଁ ମୋଦିଜୀ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷର ସବୁ ରାଜ୍ୟକୁ, ଠିକ୍ ସେମିତି ଓଡ଼ିଶା ପାଇଁ ଫୋକସ୍ କରିବା ଏବଂ ଓଡ଼ିଶା ପାଇଁ କାମ କରିବା ପାଇଁ ସମସ୍ତ ବରିଷ୍ଠ ଓଡ଼ିଶା କ୍ୟାଡରର ଅଧିକାରୀମାନଙ୍କୁ ମଧ୍ୟ ମୁଁ ଟିମ୍ ଓଡ଼ିଶା ହିସାବରେ କାମ କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି ଏବଂ ସମସ୍ତେ ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବା ପାଇଁ ସେମାନେ ସଦୟ ସେମାନେ ମଧ୍ୟ ମୋ ଅନୁରୋଧକୁ ରକ୍ଷା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଚାପ୍ଟରରେ ବିଭିନ୍ନ ବିଭାଗର କେନ୍ଦ୍ର ସରକାରଙ୍କର ଯାହା ବି ଆପଣଙ୍କର ପ୍ରସଙ୍ଗ ଆସିବ, ବିଷୟ ଆସିବ, ଓଡ଼ିଶାର ସବୁ ବିଭାଗର ଅଧିକାରୀଙ୍କ ସହିତ କେନ୍ଦ୍ର ସରକାରଙ୍କର ସେ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ହେବ, ମନ୍ତ୍ରୀସ୍ତରୀୟ ଆଲୋଚନା ହେବ ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କର ପର୍ଯ୍ୟନ୍ତ କଥା ଯିବ ଏବଂ ଓଡ଼ିଶାକୁ ଫୋକସ୍ କରିବେ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନୀତି ଆୟୋଗ ବୈଠକ ଏବଂ ସମସ୍ତ ଓଡ଼ିଶା କ୍ୟାଡରର କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ଏ ବୈଠକ ଫଳପ୍ରଦ ହେଇଛି ଏବଂ ବିଶେଷ କରିକି ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖା ଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକ୍କୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି, ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି। କେତେ ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି? ଏ ସ୍ୱାଭାବିକ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ପ୍ରକ୍ରିୟାକରଣ, ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରୁଛି ଏବଂ ଏହା ସମାଧାନ ମଧ୍ୟ ହେବ। ରେଟ୍ ବି ଯେମିତି ବଢ଼ିବ ନାହିଁ ସେ କଥା କୁହା ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ନୀତି ଆୟୋଗର ବୈଠକ ଶେଷରେ ମଧ୍ୟ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା। ତାଙ୍କୁ ଭେଟିକିରି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ଭିତରେ ପୋଲାଭରମ ଇସ୍ୟୁକୁ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେଥିରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ସେ ପ୍ରସ୍ତାବରେ ସେ ଏକମତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ଆଲୋଚନା ହେବ। ତେଣୁ ଏ ଯେଉଁ ସମସ୍ୟା ଯାହା ଥିଲା ଏବଂ ଆମର ଯାହା ନୀତି ଆୟୋଗ ସହିତ ଯେଉଁ ଆଶା ନେଇକି ମୁଁ ଯାଇଥିଲି ତାହା ନିଶ୍ଚିତ ଭାବରେ ସଫଳ ହେଇଛି। ଧନ୍ୟବାଦ।